This video is powered by Digital Lodge. ଝାରସୁଗୁଡ଼ା ଜିଲ୍ଲାରେ କୃମିନାଶକ ଦିବସ ଶୁଭାରମ୍ଭ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଓ ନିର୍ବାହୀ ଅଧିକାରୀ ପ୍ରବୀର କୁମାର ନାୟକ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟ ଉନ୍ନୟନ ଅଧିକାରୀ ସମସ୍ତେ ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ ପାଇଁ ପରାମର୍ଶ ଦେବା ସହିତ ଖାଇବା ପୂର୍ବରୁ ଏବଂ ଶୌଚ ପରେ ସାବୁନ କିମ୍ବା ହ୍ୟାଣ୍ଡୱାସ୍ରେ ଭଲ ଭାବରେ ହାତ ଧୋଇବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମହେଶ ମୋହନ ପଣ୍ଡା କୃମି ଆକ୍ରାନ୍ତ ବ୍ୟକ୍ତି କିଭଳି ଅପପୃଷ୍ଟି ଓ ରକ୍ତହୀନତା ଏବଂ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ସେ ସମ୍ପର୍କରେ ବୁଝାଇବା ସହିତ କୃମି ଯୋଗୁଁ ଶିଶୁମାନଙ୍କର ଶାରୀରିକ ଓ ମାନସିକ ଅଭିବୃଦ୍ଧିରେ ବାଧା ସୃଷ୍ଟି ହୋଇଥାଏ ବୋଲି କହିଥିଲେ। ତେଣୁ କୃମିର ସଂକ୍ରମଣକୁ ପ୍ରତିହତ କରିବା ଜରୁରୀ ଏବଂ ଏଥିପାଇଁ କୃମିନାଶକ ଔଷଧ ଆଲବାଣ୍ଡାଜୋଲ୍ ଖାଇବା ଜରୁରୀ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ କହିଥିଲେ। କାର୍ଯ୍ୟକ୍ରମରେ ଡିପିଏମ୍ ଏନ୍ଏଚ୍ଏମ୍ ବୁଲୁନାଥ ସାହୁ ବେଦାନ୍ତ ସିଏସ୍ଆର୍ ମୁଖ୍ୟ ସୁବାଶିଷ ଦାସ ଅମିୟ ସାହୁ ସ୍ୱାସ୍ଥ୍ୟ ବିଭାଗର ଅନ୍ୟାନ୍ୟ କର୍ମଚାରୀ ଆଶା ଏନ୍ଏମ୍ଏ ଓ ମହିଳା ଆରୋଗ୍ୟ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ଡିଏମ୍ ଆର୍ସିଏଚ୍ ଦୀପ୍ତିମୟୀ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଜିଲ୍ଲାରେ ମୋଟ 2,47,402 ଜଣ ହିତାଧିକାରୀ କୃମିନାଶକ ଆଲବାଣ୍ଡାଜୋଲ୍ ଔଷଧ ସେବନ କରିବେ। ଔଷଧ ସେବନ ସମ୍ପୂର୍ଣ୍ଣ ନିରାପଦ ଅଟେ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ କୁହାଯାଇଛି। ହିତାଧିକାରୀଙ୍କ ମଧ୍ୟରୁ 1-19 ବର୍ଷ ବୟସର 2,77,069 ଓ 20-24 ବର୍ଷ ବୟସର 39,633 ଜଣ 20-24 ବର୍ଷ ବୟସ ମଧ୍ୟରେ ପ୍ରଜନନକ୍ଷମ ବୟସର ମହିଳାମାନଙ୍କ ମଧ୍ୟରେ ଥିବା ଗର୍ଭବତୀ ଓ ପ୍ରସୂତିମାନେ ଏହି ଔଷଧ ସେବନ କରିବେ ନାହିଁ। ମୋଟ 762 ସ୍କୁଲ ଓ 967 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ଔଷଧ ମାଗଣାରେ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ 76 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀ 639 ଜଣ ଆଶା ଓ 967 ଜଣ ଅଙ୍ଗନବାଡ଼ି କର୍ମୀ ନିୟୋଜିତ ରହିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଚଳିତ ଫେବୃୟାରୀ ମାସ 10 ତାରିଖ ଦିନ ଔଷଧ ବିତରଣ କରାଯାଇଥିବା ବେଳେ ଓ 17 ତାରିଖ ଦିନ ମଧ୍ୟ ଔଷଧ ବିତରଣ କରାଯିବ। ରିପୋର୍ଟ ଭାଇରାଲ ଝାରସୁଗୁଡ଼ା। Digital Lounge, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So why are you waiting for? Please visit today Digital Lounge mobile showroom near Station Chowk, Jharsuguda.